ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ପୂରଣ ହୋଇପାରୁନି ଗରିବର ପକ୍କା ଘର ସ୍ୱପ୍ନ। ପାଞ୍ଚ ମାସ ହେବ ତାଲିକା ଧରି ବସିଛନ୍ତି, ଆବାସ ଘର ବାଣ୍ଟୁନାହାନ୍ତି। ଗାଁ ଗାଁରେ ଅସନ୍ତୁଷ୍ଟକୁ ବୁଝାଇବାକୁ ବାଟ ପାଉନାହାନ୍ତି ସରକାର। 50,763 ହିତାଧିକାରୀ ସରକାରଙ୍କ ଗଳାରେ କଣ୍ଟା ହୋଇ ଲାଗିଛନ୍ତି। 19ର ଆବାସ ଗ୍ୟାରେଣ୍ଟି 22ରେ ହେଲାନି, 24ରେ ବି ହେବା ସନ୍ଦେହ। ଜାନୁଆରୀ ମାସରୁ କେନ୍ଦ୍ର ସରକାର 9,69,518 ଘର ଆବଣ୍ଟନ କଲେଣି, ହେଲେ ରାଜ୍ୟ ସରକାର ଘର ବାଣ୍ଟି ପାରୁନାହାନ୍ତି। ହିତାଧିକାରୀଙ୍କ ତାଲିକା ଧରି ବସିଛନ୍ତି, କିନ୍ତୁ ଘର ବାଣ୍ଟିବାକୁ ସାହସ ଜୁଟାଇ ପାରୁନାହାନ୍ତି, କାରଣ ପ୍ରତି ଗାଁରେ ଆବାସ ହିତାଧିକାରୀ ତାଲିକାକୁ ନେଇ ତୀବ୍ର ଅସନ୍ତୋଷ। ଅଭିଯୋଗ ଆଧାରରେ ଯେଉଁ 50,763 ଜଣ ହିତାଧିକାରୀଙ୍କୁ କାଟିଛନ୍ତି, ସେମାନେ ହିଁ ଏବେ ସରକାରଙ୍କ ତଣ୍ଟିରେ କଣ୍ଟା ସାଜିଛନ୍ତି। ସ୍ଥିତି ଏପରି ହେଲାଣି ଯେ ଦିନରେ ସୂର୍ଯ୍ୟ ରାତିରେ ତାରା ଦେଖୁଥିବା ଲୋକ ଏଥର ବର୍ଷା ଦିନେ କିପରି ଘରେ ରହିବେ ତାହା ଭାବି ଭାବି ରାତିର ନିଦ ହଜିଗଲାଣି। ଆମେ କହୁ ଆଜ୍ଞା, ସମସ୍ତେ ତମ ଘର ଦମୁ ଦମୁ ବୋଲୁଛୁ। ଆମେ ଖରାତୁଳାରେ ସବୁଦିନ ବାରବାସି ଆମେ ଖଟି ଖଟି କରି ଘର ଦ୍ୱାର ଦେଲେ ନାହିଁ ଆମକୁ। ଆମେ ଖରାତୁଳାରେ ରାନ୍ଧି ବାଢ଼ିକି ଖାଉଛୁ, ବର୍ଷା ପାଣି ଶୀତ କାକର ସବୁଦିନେ। ଆର୍ ଆମକୁ ସମସ୍ତେ କହୁଛନ୍ତି ଯେ ଭୋଟ୍ ଦେଇ ସାରିଲେ ଘର ଦ୍ୱାର କରିଦେବୁ, ବୋଲୁଛନ୍ତି କେହି କରିଦେବା ନାକି। ଆମେ ସମସ୍ତଙ୍କୁ ଆଦମୀ ବିନତି କରିକରି ଆମେ କରୁଛୁ। ତିନିଟା ସରପଞ୍ଚ ଗଲେନ, ତିନିଟା ଇଲେକ୍ସନ୍ରେ ଦେମୁ ଦେମୁ ଯେନ୍ ସରପଞ୍ଚ ହେଲେ ଗଲା ହେବା ହେବା ବୋଲୁଛନ୍। ଯେତିକି ବି ଲୋକ ଆସୁଛନ୍, ମିଡ଼ିଆ ଆସୁକିରି ଦେଖିକି ଯାଉଛନ୍, ଆର୍ ଆଜି ହେବା କାଲ୍କେ ହେବା ବୋଲୁଛନ୍, କେବେ ହେଉନାହିଁ ଆଜ୍ଞା। ଆର୍ ଆମେ ବହୁତ ଅବସ୍ଥାରେ ଏଇଟା ରହିଛୁ, ଦେଖୁଛ ମେଲା ମୁଲି ହେଇଛେ, ମାଟି ଘରେ କାଥି କୁଡ଼ ଭାଙ୍ଗି ଗଲାନ ଆମର ସବୁ। ଖରା ବର୍ଷା ସହିତ ଆଜି ହେବା କାଲ୍କେ ହେବା ଖରା ବର୍ଷା ସବୁ ଖାଇକି ରହିଛୁ ଆଜ୍ଞା, ଆର୍ କେବେ ହେବା ବୋଲି ଅପେକ୍ଷାରେ ଅଛୁ। ସେପଟେ ଏହି ଘଟଣାକୁ ନେଇ ତୀବ୍ର ହୋଇଛି ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ 4 ପ୍ରଶ୍ନ କରିଛି ବିଜେପି। ପ୍ରଶ୍ନ ନମ୍ବର 1, ଓଡ଼ିଶାର ଗରିବ ଲୋକଙ୍କୁ ମୋଦି ପଠାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର କେବେ ଦେବେ, ଏବଂ କେବେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପତ୍ର ମିଳିବ ତାରିଖ ଘୋଷଣା କରନ୍ତୁ ରାଜ୍ୟ ସରକାର। ପ୍ରଶ୍ନ ନମ୍ବର 2, ଯେଉଁ ତାଲିକା ଚୂଡ଼ାନ୍ତ ହୋଇଛି ସେଥିରୁ ଅଯୋଗ୍ୟଙ୍କ ନାମ କଟାଯାଇଛି କି ନାହିଁ ବୋଲି ସ୍ପଷ୍ଟ କରନ୍ତୁ ସରକାର। ପ୍ରଶ୍ନ ନମ୍ବର 3, ଯୋଗ୍ୟ ହିତାଧିକାରୀଙ୍କ ତାଲିକା କେବେ ସାର୍ବଜନୀନ କରିବେ। ପ୍ରଶ୍ନ ନମ୍ବର 4, ବାକି ଥିବା ଲୋକଙ୍କ ନାମ କେବେ ରାଜ୍ୟ ସରକାର ଯୋଡ଼ିବେ ସ୍ପଷ୍ଟ କରନ୍ତୁ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଘର ନଦେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ବିଜେପି। କଂଗ୍ରେସ ମଧ୍ୟ ସେହିପରି ସମାଲୋଚନା କରିଥିବା ବେଳେ ମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ। ନିଜର ଅକ୍ଷମତା କାରଣରୁ, ନିଜର ଅଯୋଗ୍ୟତା କାରଣରୁ, ନିଜର ରାଜନୈତିକ ଉଦ୍ଦେଶ୍ୟ କାରଣରୁ ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ଘର ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ଏ କଥାକୁ ରାଜରାସ୍ତାକୁ ନେଇକି ଯିବ, ତାହାର ପରିଣାମକୁ ସମ୍ଭାଳିବା ପାଇଁ ଆପଣମାନେ ବି ପ୍ରସ୍ତୁତ ରହନ୍ତୁ। ଯଦି ଦଳୀୟ ଭାଷାରେ, ଦଳୀୟ ଭିତ୍ତିରେ ଯଦି ସେମାନେ ଆବାସ ବାଣ୍ଟିବେ, ଯଦି ପ୍ରକୃତ ଗରିବକୁ ସେମାନେ ଦେବେ ନାହିଁ, ଧନୀ ଲୋକ ଧନୀ ହେଇକିରି ପାଉଥିବ, ଗରିବ ଲୋକ ଗରିବ ହେଇକିରି ରହୁଥିବେ, ତାହେଲେ ଓଡ଼ିଶା ଗୋଟେ ମାନେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ କେମିତି ବାହାରିବ? ନିଶ୍ଚିତ ଭାବରେ ବିରୋଧ କରୁଛୁ। ଏ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି, କାରଣ ଯେଉଁ ସବୁ ଅଭିଯୋଗ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ମାଧ୍ୟମରେ ସେ ଆସିଥିଲା ଯେ ପ୍ରକୃତ ଉପଯୁକ୍ତ ହିତାଧିକାରୀ ଚୟନ ହେଇନାହାନ୍ତି, ଅନୁପଯୁକ୍ତ ସ୍ଥାନ ପାଇଛନ୍ତି, ଉପଯୁକ୍ତ ସ୍ଥାନ ପାଇନାହାନ୍ତି, ତାକୁ ଆମେ ଏକ୍ଜାମିନ୍ କରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛୁ, ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। 22ରେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ତ ହୋଇପାରିଲାନି, ଏବେ ରାଜ୍ୟ ସରକାରଙ୍କ ହିତାଧିକାରୀ ଚୟନରେ ବିଳମ୍ବ ଯୋଗୁଁ ଏହା 24ରେ ହେବ କି ନାହିଁ ସନ୍ଦେହ। 2019 ସୁଦ୍ଧା ଆବାସ ଗ୍ୟାରେଣ୍ଟି ଦେଇଥିଲେ ସରକାର, ହେଲେ ଏହା କାହିଁକି ହେଲାନି ତା ଉତ୍ତର ସରକାରଙ୍କ ପାଖରେ ନାହିଁ। ଏବେ ପ୍ରଶ୍ନ, ଯଦି ପଞ୍ଚାୟତ ସ୍ତରରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇସାରିଲାଣି, ତେବେ ରାଜ୍ୟ ସରକାର କାହିଁକି 5 ହେଲା ତାଲିକାକୁ ଚାପିକି ବସିଛନ୍ତି? କାହିଁକି ଯୋଗ୍ୟ ହିତାଧିକାରୀଙ୍କୁ ଘର ଆବଣ୍ଟନରେ ଟାଳଟୁଳ ନୀତି ଆପଣାଉଛନ୍ତି? ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ଓ ଦୀପକଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।